ଆପଣ ଜାଣିଛନ୍ତି ଯେ ଆପଣ ସବୁବେଳେ ନିଜକୁ ଛୋଟ ବା ନିମ୍ନ ଅନୁଭବ କରୁଛନ୍ତି। ଅଧିକାଂଶ ସମୟରେ ଅନ୍ୟମାନଙ୍କ କଥା ଆପଣଙ୍କୁ ମାନିବାକୁ ପଡ଼ୁଛି। ଆପଣ ନାଁ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ମୁହଁରୁ ଆପେ ଆପେ ହଁ ବାହାରୁଛି। ଆପଣ କାହାର ମନ ଦୁଃଖ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣୁଛନ୍ତି। ଆପଣ ସମ୍ଭବତଃ ଲୋକଙ୍କୁ ସନ୍ତୁଷ୍ଟ ରଖିବାରେ ବିଶ୍ୱାସ କରୁଛନ୍ତି, କାରଣ ଆପଣଙ୍କୁ ଭୟ ଲାଗୁଛି, ଡର ଲାଗୁଛି ଯେ ଯଦି ଆପଣ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, ତାହେଲେ ଆପଣଙ୍କ ଉପରେ ବିପଦର ପାହାଡ଼ କାଳେ ଖସି ପଡ଼ିବ। ଆପଣ ଜୀବନର ଖେଳ ନିଜେ ତିଆରି କରିଥିବା ନିୟମ ଆଧାରରେ ଖେଳୁଛନ୍ତି। କେବଳ ଏତିକି ନୁହେଁ, ଆପଣ ଏ କଥା ଉପରେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ନିୟମଗୁଡ଼ିକ ଉପରେ ଅନ୍ୟମାନଙ୍କର ନିୟନ୍ତ୍ରଣ ରହୁଛି।